ଐତିହାସିକ ପ୍ରାଚୀନ ସହର କଟକରେ ବିରଳ ଗରୁଡ଼ ମନ୍ଦିର, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କ ସହ ଗରୁଡ଼ଙ୍କୁ ପୂଜା କରନ୍ତି ଶ୍ରଦ୍ଧାଳୁ। ଓଡ଼ିଶାର ଏକମାତ୍ର କଳାରଙ୍ଗ ପଥରରେ ତିଆରି ହୋଇଛି ତାଙ୍କର ମୂର୍ତ୍ତି। ତେବେ ଏଠାରେ ଗରୁଡ଼ଙ୍କ ମୂର୍ତ୍ତି ବଢ଼ୁଛି ବୋଲି ବିଶ୍ୱାସ କରନ୍ତି ସ୍ଥାନୀୟ ବାସିନ୍ଦା। କଟକ ସହରର ମାନସିଂ ପାଟଣାରେ ଥିବା ବାବା ମସ୍ତରାମଙ୍କ ମଠରେ ରହିଛି ଏହି ମନ୍ଦିର, ଯେଉଁଠି ରହିଛି ପ୍ରାଚୀନ କାଳର ଲକ୍ଷ୍ମୀ ନାରାୟଣଙ୍କ ସହ ଗରୁଡ଼ଙ୍କ ମୂର୍ତ୍ତି। 1594 ଖ୍ରୀଷ୍ଟାବ୍ଦରେ ରାଜା ମାନସିଂ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଛୋଟିଆ ସହରର ଗଳିରେ ଥିବା ଏହି ମନ୍ଦିରର ରହିଛି ଅନେକ ଇତିହାସ। ବାରବାଟୀ ଦୁର୍ଗରେ ଗରୁଡ଼ଙ୍କ ମୂର୍ତ୍ତି ରହିଛି ବୋଲି ଦିନେ ବାବା ମସ୍ତରାମ ସ୍ୱପ୍ନ ଦେଖିଥିଲେ। ପରବର୍ତ୍ତୀ ସମୟରେ ବାବାଙ୍କ ଭକ୍ତ ଉକ୍ତ ମୂର୍ତ୍ତିଙ୍କୁ ଆଣି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ସ୍ଥାପନା କରାଇଥିଲେ। ଲକ୍ଷ୍ମୀ ନାରାୟଣ ମନ୍ଦିର ଆଦେହରେ ବିଶ୍ୱସ୍ତ ହେଉଛନ୍ତି ଗରୁଡ଼, ତାଙ୍କୁ ନେଇକି ଏଠିକାର ସମସ୍ତଙ୍କର ଇଏ। ଇଏ ତ ବହୁତ ପୁରୁଣା ମନ୍ଦିର, 1576 ଖ୍ରୀଷ୍ଟାବ୍ଦର ମନ୍ଦିର। ରାଜା ମାନସିଂ ଯେତେବେଳେ ଆସିଥିଲେ ସେତେବେଳେ ଇଏ ତିଆରି କରିଥିଲେ। ମାନସିଂ ମାନେ ମସ୍ତରାମ ବାବାଙ୍କ ନିର୍ଦ୍ଦେଶରେ ତିଆରି କରିଥିଲେ। ଇଏ ତ ବହୁତ ମାନେ ହେଉଛି ପୁରୁଣା ମନ୍ଦିର। ଏଠି ଭୋଗରାଗ ଭଲ ମନ୍ଦିର ସବୁ ହେଉଛି, ଜନ୍ମାଷ୍ଟମୀ ହେଉଛି, ରାଧାକୃଷ୍ଣ, ତା'ପରେ ଆମର ଯେଉଁ ଏଠି ଝୁଲଣ ହୁଏ, ଅକ୍ଷୟ ତୃତୀୟା ଠାକୁରଙ୍କ ଜନ୍ମଦିନ ହୁଏ। ଏଇଠି ସବୁ ସାହି ଆଉ ଏ ଯେଉଁ ସାହି ଲୋକମାନେ ସବୁ ଆସନ୍ତି, ବହୁତ ବାହାରୁ ବି ଲୋକ ଆସନ୍ତି, ଯାହାର ଯାହା ମାନସିକ କରନ୍ତି ଗରୁଡ଼ଙ୍କ କତିରେ ପ୍ରାୟ ସମସ୍ତଙ୍କର କିଛି ଇବି ପୂରଣ ହୁଏ। ପୂଜା ଅର୍ଚ୍ଚନା ଏମିତି ଚାଲିଛି ଆଉ। ଗଙ୍ଗବଂଶ ସମୟରେ ରାଜା ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ମାନସିଂ ଦିନେ ଉକ୍ତ ଅଞ୍ଚଳ ପରିଦର୍ଶନରେ ଆସିଥିଲେ। ସେ ସମୟରେ ତାଙ୍କ ଭେଟ ବାବା ମସ୍ତରାମଙ୍କ ସହ ହୋଇଥିଲା। ରାଜା ମାନସିଂ କରିଥିବା ମନସ୍କାମନା ପୂରଣ ହୋଇଥିବାରୁ ସେ ଉକ୍ତ ଜମିକୁ ଦାନ କରିବା ସହ ମନ୍ଦିର ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅଞ୍ଚଳର ନାଁ ମାନସିଂ ପାଟଣା ରଖାଗଲା। ଏଠି ପ୍ରତିଦିନ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କରନ୍ତି। ଖାଲି ଏତିକି ନୁହେଁ, ମନ୍ଦିର ପରିସରରେ ଏକ ବାମ୍ଫି ମଧ୍ୟ ରହିଛି, ଯେଉଁଠି ଠାକୁରଙ୍କୁ ସ୍ନାନ କରାଯାଉଥିଲା। କାର୍ତ୍ତିକ ମାସରେ ହବିଷ୍ୟାଳି ହେଉ କିମ୍ବା ଦୋଳ ପୂର୍ଣ୍ଣିମା, ସବୁ ଏହି ମନ୍ଦିରରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଏ। ପୁଅ ଜନ୍ମ ହେବାର ଆଗରୁ ଏ ଘର ଜାଗା ଆମେ କିଣିଥିଲୁ, ଠାକୁରଙ୍କ ପାଖରେ ଆସିକି ଅଛୁ। ତାଙ୍କର ଅନୁଭୂତି ଗୋଟେ ଅଲଗା, ତାଙ୍କ ବିଷୟରେ କହିହେବନି, ଯିଏ ପାଇଛି ସେ ଜାଣେ। ଅନ୍ୟମାନଙ୍କୁ କହିଲେ ସେ କିଏ ଥଟ୍ଟା କରିବ କି ମଜା କରିବ, କିନ୍ତୁ ବିଶ୍ୱାସ ବହୁତ। ଆଉ ମୁଁ ପ୍ରାୟ ସବୁଦିନେ ଯାଏ, କିନ୍ତୁ ଇଏ କୋଭିଡ଼ ସକାଶେ ଯାଇପାରୁନି, ସେଥିପାଇଁ ମୋର ମନ ଦୁଃଖ। କଟକ ଟାଉନ୍ର ଇଏ ଗୋଟେ ମସ୍ତ ବଡ଼ ମଠ, ଯେଉଁଟାକି ବହୁତ ପୁରୁଣା ରାଜା ମାନସିଂଙ୍କ ଅମଳର। ୟାକୁ ଯଦି କିଛି ସରକାରୀ ଅନୁଦାନ ମିଳନ୍ତା, ବହୁତ ପୁରୁଣା କୀର୍ତ୍ତି, ତା'ର କିଛି ଉନ୍ନତି ମଧ୍ୟ ହୋଇପାରନ୍ତା। ମୁଖ୍ୟତଃ ଗରୁଡ଼ ଠାକୁରଙ୍କୁ ତ ଦେଖିଛି, ଶୁଣିଛି କୁଆଡ଼େ ଠାକୁର ବଢ଼ୁଥିଲେ। ମୋ ପିଲାମାନେ ଆଉ ମୋ ବୋହୁ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ଆଉ ମୁଁ ଜାଣିନଥିଲି, ପରେ ଜାଣିଲି ଲକ୍ଷ୍ମୀନାରାୟଣ ଯେଉଁ ଅଛନ୍ତି ସେ ଗୋଟିଏ ପଥରରେ ଗଢ଼ା। ନିଜ ଅନ୍ତର ମନରେ ଠାକୁରଙ୍କୁ ଯଦି ଡାକିବ, ଠାକୁର ତମ ପାଖରେ ସେ ପହଞ୍ଚିଯିବେ। ପ୍ରାୟ ଦେଖିଛି ସ୍ତ୍ରୀ ଲୋକମାନେ କାର୍ତ୍ତିକ ମାସରେ ହବିଷ ବେଳେ ଯେଉଁ ପ୍ରତି ସୋମବାର ହଉ, ସମସ୍ତେ ଯାଇକିରି ହବିଷ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଠାକୁରଙ୍କ ପାଖରେ ପୂଜାପୂଜି କରୁଛନ୍ତି। ପ୍ରାଚୀନ ସହରରେ ଥିବା ଏହି ମନ୍ଦିର ଏବେ ଧୀରେ ଧୀରେ ନିଜ ଐତିହ୍ୟ ହରାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।